हेलो फ्रेंड्स, आज आम गाँव में यात्रा लास्ट अच्छी 7 दिन है होता आज लास्ट। आज सन्धार पूर्णाहुति अच्छी पूर्णमी। आम दुकान बजार भी पड़िया बहुत पड़ी। सन्ध्या लोक भी बहुत हे। यहाँ हूँ यात्रा पेंडाल, ये राति यात्रा भी हम। तो आग को ब्लॉग देखी आम के लोक हमें के यात्रा लोक हमें के दुकान बजार पड़ी सब सन्धार ब्लॉग देखी। ଏବେ ଆମର ପୂର୍ଣ୍ଣାହୁତି ଯଜ୍ଞ ଷ୍ଟାର୍ଟ ହେଇଗଲାଣି। ଏବେ ଅଗିଜଳା ପୂର୍ଣ୍ଣିମା ଯେଉଁଟା ଆମର ଏଠି ହୁଏ, ଏବେ ପୂର୍ଣ୍ଣାହୁତି ଷ୍ଟାର୍ଟ ହେଇଗଲାଣି, ହୋମ ଷ୍ଟାର୍ଟ ହେଇଗଲାଣି। ଏମିତି ରାତି ସନ୍ଧ୍ୟା ଯାଏ ହେବ। ଏପଟେ ଧୀରେ ଧୀରେ ଲୋକ ବି ଆସିଲେଣି ଯାତ୍ରା ପଡ଼ିଆରେ, ଟିକେ ଭିଡ଼ ବି ହେଲାଣି। ସନ୍ଧ୍ୟାବେଳକୁ ଆଉ ଟିକେ ଅଧିକ ଲୋକ ହେବେ। ସନ୍ଧ୍ୟାବେଳକୁ ଏପଟେ ଏଇ ରୋଡ଼ରେ ଚାଲିକି ଯାଇ ବି ହେବନି, ବହୁତ ଲୋକ ହେଇଯିବେ। ଦୋକାନ ବଜାର ସବୁ ପଡ଼ିଛି ପଡ଼ିଆରେ। ଏଇ ଯାତ୍ରା ପଡ଼ିଆ, ଏଠି ସବୁ ଦୋକାନ ବଜାର ପଡ଼ିଛି। हेलो गाइस ଏଠି ସବୁ ଗାଁ ଛୁଆ ବୁଲୁଛନ୍ତି, ଏନ୍ଜୟ କରୁଛନ୍ତି। ଏବେ गाइस ଟିକେ हमारे ଭିଡ଼ କମ୍ यात्रा ଅଛି। ଏବେ ସନ୍ଧ୍ୟା ହେଇ ଆସିଲାଣି, ଟିକେ ଟିକେ ବଢ଼ିଲାଣି। ଆଗକୁ ଆହୁରି ଭିଡ଼ ହେବ। हेलो ଏଇଟା ଆମର ମନ୍ଦିର ସାମ୍ନା। ଲୋକ ପୁରା ଖଚା ଖଚ ଭିଡ଼ ହୋଇଗଲାଣି। ରାତି ପ୍ରାୟ 7ଟା ପାଖାପାଖି ହେଲାଣି, ତ ଭିଡ଼ ପୁରା ଜବର, ଖଚା ଖଚ ଲୋକ ଭିଡ଼। ଏବେ ଆମେ ସାଙ୍ଗମାନେ ସବୁ ପଳେଇ ଆସିଲୁ ଗୁପଚୁପ୍ ଖାଇବା ପାଇଁ। ଗୁପଚୁପ୍ ଦୋକାନକୁ ପଡ଼ିଆ ଭିତରେ ଭାଇ ଆମର ଗୁପଚୁପ୍ ରେଡ଼ି କରୁଛନ୍ତି। ପିଲାମାନେ ଆମର ତାହା ବି ଖାଇଲେଣି। ଟେଷ୍ଟ ବି ବଢ଼ିଆ ଅଛି ଗୁପଚୁପ୍ର। ଗୋଟେ ଗୋଟେ ଚାଟ୍ ଦୋକାନ ପଡ଼ିଛି, ଚାଟ୍ ଗୁଟୁକା ପୁରୀ, ଚାଉମିନ ସବୁ। ଏଠି ମଉସା ଜଣେ ସୁନ୍ଦର ସୁନ୍ଦର ଫୁଲ ବିକୁଛନ୍ତି, ପ୍ଲାଷ୍ଟିକ ଫୁଲ ଦାନି, ବହୁତ ସୁନ୍ଦର ସୁନ୍ଦର ଫୁଲ ଅଛି। ମନ୍ଦିର ଭିତରେ ଏବେ ପ୍ରସାଦ ସେବନ ଚାଲିଲାଣି। ଲୋକ ବହୁତ ଭିଡ଼ ଅଛନ୍ତି ମନ୍ଦିର ଭିତରେ, ପ୍ରସାଦ ସେବନ କରୁଛନ୍ତି। ଏପଟେ ମନ୍ଦିର ଦର୍ଶନ ବି କରୁଛନ୍ତି। ଜଗନ୍ନାଥ ମନ୍ଦିର। ଏବେ ଆମର ଯେଉଁ ସେପଟ ଗାଁରୁ ଠାକୁର ଆସିଥିଲେ ଯଜ୍ଞ ପାଇଁ, ଠାକୁର ଏବେ ବିଦାୟ ନେଲେ। ରାତି ପ୍ରାୟ 10ଟା ହେଲାଣି, ତ ପୂର୍ଣ୍ଣାହୁତି ବି ସରିଲାଣି, ଠାକୁର ଏବେ ବିଦାୟ ନେଉଛନ୍ତି। ହେଲାଣି କୋଲା ଖାଉଛୁ, ଥଣ୍ଡା ଲାଗୁନି? ସେଟା କୋଉ ଫ୍ଲେଭର ଖାଉଛୁ? ବ୍ଲୁ ଫ୍ଲେଭର। କୋଉ ଟେଷ୍ଟ କେମିତି ଲାଗୁଛି? କଣ ହଉ ହଉ ଖା। ପାଖାପାଖି 10ଟା ହେଲାଣି, ତ ଲୋକ ବି ଧୀରେ ଧୀରେ ସବୁ ଫାଙ୍କା ହେଉଛନ୍ତି। ଏବେ ଯାତ୍ରା ପଡ଼ିଆରେ ବି ଲୋକ ସବୁ ଧୀରେ ଧୀରେ ଗଲେଣି ଭାରି। ଆମର ଯେତିକି ସବୁ ଲୋକ ବୁଲାବୁଲି କରୁଥିଲେ ସବୁ ଖାଇ ପିଇ ଘରକୁ ବି ଗଲେଣି। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଇଏ ଥିଲା ଆମ ଯାତ୍ରାର ବ୍ଲଗ୍। ଆଜି ପୂର୍ଣ୍ଣାହୁତି ଥିଲା, ଆଜି ଏଣ୍ଡ, ଯାତ୍ରା ସରିଗଲା। ରହୁଛି।